ରୋଷେଇ କରୁଥିଲି ପରା ଚକଲେଟ୍। ଆଚ୍ଛା ଆଚ୍ଛା ଦିଅନ୍ତୁ ଦିଅନ୍ତୁ, ମୁଁ ରଖି ଦଉଛି। ହଁ ବୋଉ, ମନ କରି ରଖ, ଲୁଇ ଆସିଲେ ତାକୁ ମନ କରିକି ଦବୁ ହେଲା। ସେ ଆଜି ଛୁଆଟା କେତେ କାନ୍ଦିକି ଯାଇଛି। ହଁ ବୋଉ, ମୋ ଲୁଇଙ୍କୁ ମନେ କରିକି ଏଇ ଦିନ ଚକଲେଟ୍ ଦେଇଦେବି। ଯେତେବେଳେ ଦେଖିବ ଖାଲି ନାତୁଣୀ ନାତୁଣୀ ନାତୁଣୀ, ମୋ ବୋହୁ ବୋଲି କ'ଣ ମୋର ଆଉ କିଛି ମନ ନାହିଁ। ମୋର ହଉଛି ଚକଲେଟ୍ ଫେଭରେଟ୍। ମୁଁ ଝିଅବେଳେ କେତେ ଚକଲେଟ୍ ଖାଉଥିଲି, ଏ ବାହା ହେଲେ ଯେ ମୋତେ ଟିକେ ଚକଲେଟ୍ ବି ଦେଉନାହାନ୍ତି। ମୁଁ ଯାଉଛି ଏଇ ଦିନ ଚକଲେଟ୍ ଖାଇଦେବି। ବହୁତ ୟମି, ମୁଁ କେତେ ଦିନ ହେଲାଣି ଚକଲେଟ୍ ଖାଉନଥିଲି। ହଁ ହଁ ଲୁଇ, କ'ଣ ହେଲା? ଚକଲେଟ୍ ନାହିଁ ମୋ ପାଖରେ ତ। ହଁ ହଁ ଦେଇଥିଲେ, ହେଲେ ମୁଁ ତ ଏଇଠି ରଖିଥିଲି, ହେଲେ କୁଆଡେ ଗଲା? ବୋଉ, ଆପଣ ଯୋଉ ଚକଲେଟ୍ ଦେଇଥିଲେ ହେଲେ ମୁଁ ଏଇଠି ରଖିଥିଲି, ହେଲେ ଏବେ ସେଇଠି ନାହିଁ, ତ ମୁଁ କ'ଣ କରିବି? ହଁ ବୋଉ, ମୁଁ ଏସବୁ ଚକଲେଟ୍କୁ ଯତ୍ନର ସହିତ ରଖିଦେବି, ଆପଣ ଯାଆନ୍ତୁ। ଚକଲେଟ୍ ଦେଖି ପାଟୁ ଲାଳ ବୋଲାଣି, କୋଉ ଚକଲେଟ୍ଟା ମୁଁ ଖାଇବି? ଯାଉଛି, ମୁଁ ସବୁ ଚକଲେଟ୍ ଗୋଟେ ଗୋଟେ ଟେଷ୍ଟ କରିବି। ଜେଲି, ମାଇ ଫେଭରାଇଟ୍। ଜରି ଖୋଲୁନି ବି ଖାଇଦଉଛି, ଟେଷ୍ଟ। କୋଉଟା ଖାଇବି କୋଉଟା ଖାଇବି? ଆଲୋ ବୋହୁ, ଏ ବୋହୁ, ମୁଁ ସେତେବେଳେ ଲୁଚି ଲୁଚି ଦେଖୁଛି ତୁ କଣ କରୁଛୁ। ମୁଁ ଛୁଆଟା ପାଇଁ ଚକଲେଟ୍ ଆଣିକି ଆସିଥିଲି, ତୁ ବସିକ କାଚୁ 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 କରି ଖାଇ ପକଉଛୁ। ତାମାନେ ସକାଳେ ଯୋଉ ଦିଟା ଚକଲେଟ୍ ମିଳୁନଥିଲା ବୋଲି ତୁ କହୁଥିଲୁ, ସେଇ ଦିଟାକୁ ତୁ ହିଁ ଖାଇଛୁ ନାଇଁ? ବୋଉ, କ'ଣ କି, ମତେ ବି ଚକଲେଟ୍ ବହୁତ ଭଲ ଲାଗେ, ସେଥିଲାଗି ମୁଁ। ହ୍ୟାଲୋ ବୋହୁ, ତତେ ଯଦି ଚକଲେଟ୍ ଖାଇବାକୁ ଭଲ ଲାଗେ, ମତେ କହିଲୁ ନାଇଁ ମୁଁ ତୋ ପାଇଁ ଆଣିଥାନ୍ତି? ତୁ ଗୋଟେ ପିଲା, ଛୁଆଟା କାନ୍ଦୁଛି, ଛୁଆର ଚକଲେଟ୍ ଗୁଡା ଖାଇଦେଇଛୁ। ବୋଉ, ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି ଯେ ଲୁଇ ତା ସାଙ୍ଗ ଜନ୍ମଦିନ ପାଇଁ ଚକଲେଟ୍ ଆପଣ ଆଣିକି ଆସିଥିଲେ। ବୋଉ, ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ କିଛି ଟଙ୍କା ଦେଉଛି, ଆପଣ ଯାଇକି କିଛି ଗିଫ୍ଟ ନହେଲେ କିଣିକି ଆଣିକି ଦିଅନ୍ତୁ, ଲୁଇ ତାଙ୍କ ସାଙ୍ଗ ଜନ୍ମଦିନରେ ନେଇକି ଯିବେ। ହଉ ହଉ, ଏତେ ଆଉ ମନ ଦୁଃଖ କରନି, ପାଗଳ ଛୋଟ ଛୁଆଟା ଚକଲେଟ୍ ଖାଇଦେଇଛି କ'ଣ କିଲୋ? ତୋର ଯଦି ମନ ଚକଲେଟ୍ ଖାଇବା ପାଇଁ, ମତେ କହୁନି, ମୁଁ ଚକଲେଟ୍ ତୋ ପାଇଁ ଆଣିଦେବି।